ଛତୁ ମସଲା ତ ଆପଣମାନେ ବହୁତ ଥର ବନେଇଥିବେ ଘରେ, କିନ୍ତୁ ଥରେ ଏମିତି ଉପାୟରେ ବନେଇ ଦେଖନ୍ତୁ। ଆପଣଙ୍କୁ ଏ ରେସିପି ସହଜ ଲାଗିବା ସହିତ ବହୁତ ସ୍ୱାଦିଷ୍ଟ ବି ଲାଗିବ। ସବୁଠୁ ଖାସ୍ କଥା ହେଲା କମ୍ ସମୟରେ ବନିଯିବ ଆଉ ବିନା ପିଆଜ ରସୁଣରେ ଆମେ ୟାକୁ ତିଆରି କରିବା। ଏମିତି ଛତୁ ମସଲା ବନେଇଲା ପରେ 100% ଆପଣଙ୍କୁ ୟାର ଟେଷ୍ଟ ନିହାତି ଡିଫରେଣ୍ଟ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ୱେଲକମ୍ ଟୁ ଆୱାର ଚ୍ୟାନେଲ। ପ୍ରଥମେ ଛତୁକୁ ଛୋଟ ଛୋଟ କରି କାଟିଦେବା। ତାପରେ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟିଦେବା। ତାପରେ ଛତୁ ଆଉ ଆଳୁକୁ ପାଣିରେ ଟିକେ ହଳଦୀ ଦେଇ ତାକୁ ଭଲ ଭାବରେ ଧୋଇ ନେବା। କାହିଁକିନା ହଳଦୀ ପକାଇ ଧୋଇଲେ ସେଥିରୁ ସବୁ ବ୍ୟାକ୍ଟେରିଆ ଗୁଡ଼ା ବାହାରି ଯାଆନ୍ତି। ତାକୁ 10-15 ମିନିଟ୍ ଛାଡ଼ିଦେଲା ପରେ ସବୁ ଛତୁ ଆଉ ଆଳୁକୁ ଭଲ ଭାବରେ ଚିପୁଡ଼ି ଆଉ ଗୋଟେ ଜାଗାରେ ରଖିଦେବା। ତା ସହିତ ମୁଁ ମସଲା ପାଇଁ ନେଇଛି ଗୋଟେ ବଡ଼ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ। ତାପରେ ଗ୍ୟାସ୍ ଅନ୍ କରି ସେଥିରେ ଦେବା କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଦେବା ଅଳ୍ପ ଟିକେ ତେଲ। ତାପରେ ଛତୁ ଆଉ ଆଳୁକୁ ସବୁ ସେଥିରେ ଦେଇଦେବା। ତାପରେ ତାକୁ ଟିକେ ହାଲକା ଭାଜିଦେବା, ଯେମିତି ସବୁ ପାଣି ସେଥିରୁ ମରିଯିବ। ଦେଖନ୍ତୁ ଏବେ ଛତୁ ଆଉ ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ତାକୁ କାଢ଼ି ଗୋଟେ ସାଇଡ଼ରେ ରଖିଦେବା। ତାପରେ ଗ୍ୟାସ୍ ଅନ୍ କରି ସେଥିରେ ଦେବା କଡ଼େଇ। କଡ଼େଇ ଏବେ ଗରମ ହେଇଗଲା, ସେଥିରେ ଦେବା ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଦେବା ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ କିଛି ଗୋଟା ମସଲା। ତା ସହିତ ଆମେ ଯେଉଁ ଟମାଟୋ ଆଉ ଲଙ୍କାକୁ ବାଟିକି ରଖିଥିଲେ ତାକୁ ଦେଇଦେବା। ତାପରେ ସେଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଦେବା ଲୁଣ। ତାକୁ ଦେଇଦେଲା ପରେ ତାକୁ ଭଲ ଭାବରେ କଷି ନେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ। ମସଲାଟା ଏବେ ଭଲ ଭାବରେ କଷି ହେଇଗଲା। ତାପରେ ଆମେ ଯେଉଁ ଛତୁ ଆଉ ଆଳୁକୁ ଭାଜିକି ରଖିଥିଲେ ତାକୁ ସବୁ ଦେଇଦେବା। ତାପରେ ମସଲା ସହ ତାକୁ ଭଲ ଭାବରେ କଷି ନେବା, ଯେମିତି ମସଲା ଆଉ ଛତୁ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଭାଜିଦେଲା ପରେ ଆମେ ସେଥିରେ ଦେବା 1 କପ୍ ପାଣି। ତାପରେ ତାକୁ ଲିଡ୍ ଦେଇ ଆଉ 5-10 ମିନିଟ୍ ଫୁଟାଇଦେବା। ଏବେ ରେଡ଼ି ହେଇଗଲା ଆମର ଛତୁ ମସଲା। ୟାର କଲର୍ ଆଉ ଟେକ୍ସଚର୍ ଏକଦମ ପରଫେକ୍ଟ ଅଛି। ୟାକୁ ଆପଣ ରୁଟି, ପରଟା, ପୁରୀ, ଭାତ ସବୁଥିରେ ଖାଇପାରିବେ। ଆପଣମାନେ ବି ଏମିତି ବନାନ୍ତୁ, ଦେଖିବେ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।